ये दलर फंडिंग गोटे बड़ सोर्स हो पीसी ଶୁଣନ୍ତୁ, ଆଗରୁ କ'ଣ ହେଉଥିଲା ଯେତେବେଳେ କ'ଣ ସରକାର ଥିଲାବେଳେ କଂଗ୍ରେସ ସରକାର ବାରମ୍ବାର ଏଇମାନେ ଚିଲଉଥିଲେ। ଆଜି ଯଦି କଂଗ୍ରେସ ସରକାର ବର୍ତ୍ତମାନ ଆପଣ ଦେଖନ୍ତୁ, ସେତେବେଳେ ଆପଣ କେଉଁଠି ଶୁଣୁନଥିବେ ଅଙ୍ଗନବାଡ଼ି ଦିଦି କୋଟିପତି ଦିଦି, ଆଶାକର୍ମୀ କୋଟିପତି, ସେ କୋଟିପତି ଜଣେ ଆପଣଙ୍କର କିରାନୀ ଇଏ ଥିଲେ, ସେ ଆଜି କୋଟିପତି ମାଲିକ ହୋଇଛନ୍ତି। ବିଭିନ୍ନ ହୋଟେଲ ଭୁବନେଶ୍ୱର ପ୍ରମୁଖ ହୋଟେଲର ମାଲିକ, ବିଭିନ୍ନ ସଂସ୍ଥାର ମାଲିକ ହୋଇଛନ୍ତି। ତାଙ୍କର ପ୍ରମୁଖ ସହଯୋଗୀ ମଲ୍ଲିକ ବାବୁ, ମୁଁ ତାଙ୍କ ଅଧିକା ଯାଉନି। ଆହୁରି ବହୁତ ଜିନିଷରେ ଲିଗାଲାଇଜେସନ ଅଫ୍ ଆପଣ କରପ୍ସନ୍ କରିବାକୁ ଲୋକ ଡରୁଥିଲେ, ବର୍ତ୍ତମାନ ଇଏ ସରକାର କରପ୍ସନ୍ଟାକୁ ଲିଗାଲାଇଜ୍ କରିଦେଲା। ଯେ ଲିଗାଲାଇଜ୍ କରପ୍ସନ୍ଟା ଗୋଟେ ମାନେ ଆପଣ କରିବାକୁ ବାଧ୍ୟ, କରିବାକୁ ଆପଣ କରିବାର କିଛି ଅସୁବିଧା ନାହିଁ, ବାଧ୍ୟବାଧକତା ନାହିଁ, ଆପଣ କଲେ କିଛି ଅସୁବିଧା ହେବନି। ଆଉ ଯେଉଁ ବାରମ୍ବାର କଥା ଆସୁଛି ଯେ କେଉଁଠୁ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି, ପ୍ରୋବ୍ଲେମ୍ ହେଉଛି କେଉଁଠି ନା କେଉଁଠି ଆଙ୍କର ପ୍ରୋବ୍ଲେମ୍ ତଳଠୁ ଉପର ଯାଏ। ଯେଉଁ କଥା କହିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, କେଉଁ ଡିପାର୍ଟମେଣ୍ଟ ବାକି ଅଛି, କେଉଁ ସେକ୍ସନ୍ ବାକି ଅଛି, କେଉଁ ଜାଗା ବାକି ଅଛି ଯେଉଁଠି କାରବାର ହେଉନି କହୁନାହାନ୍ତି। ମାନେ ଆପଣ ଏଜୁକେସନ୍ ହଉ, ହେଲ୍ଥ ହଉ, ଆପଣ ପଞ୍ଚାୟତ ହଉ, ତହସିଲ ହଉ, କେଉଁ ଜାଗା ଆପଣ ଯେଉଁଠି ବି କାମ ପଡ଼ୁ, ୱିଦାଉଟ୍ ପିସିରେ କେଉଁଠି ହେବ ନାହିଁ। ଆଉ ପିସି ଚାଲିନି କ'ଣ, ଏଠି ତ ନିଜେ ବାଲାବୁ ଭାରତୀୟ ଜନତା ପାର୍ଟି ଯେଉଁ ବିଜୁ ଜନତା ଦଳ ବସିଛନ୍ତି, ସେ ନିଜେ ବି ଜାଣିଛନ୍ତି ବିନା ପିସିରେ ହେଉଛି କେଉଁଠି କାମ। ପିସି ଦେଇକି ବି କାମ ହେଉନି, ତା'ର ଖାଲି ପିସି ଦେଇକି ନୁହଁ, ପିସି ଦେଇକି ବି ଲୋକ ଦୌଡ଼ୁଛନ୍ତି। ତେଣୁ ପ୍ରୋବ୍ଲେମ୍ ହେଉଛି କେଉଁଠି ନା କେଉଁଠି ଆଙ୍କର ଆନ୍ତରିକତା ନାହିଁ। ଆଉ ଏଇ ଯେଉଁ ପଇସାର ଯେଉଁ କଥା ଆସୁଛି ଯେ ପଇସାଟା ଯାଉଛି କ'ଣ, ଏମାନେ ପ୍ରକୃତରେ ଖାଲି ଯେଉଁ ଲୋକ ଦେଖାଣିଆ ଭାବେ ହେଉଛି। ଆଚ୍ଛା, ଆପଣ ମନେଥିବ କିଛି ଦିନ ତଳେ ଆପଣଙ୍କର ଇଏରେ ଥିଲା ଜଣେ ଏସିପି ଧରା, କୋଟିପତି ଏସିପି ଧରା ହେଇଥିଲେ। ଆମେ ସେ ଏସିପିଙ୍କ ବିଷୟରେ ଜାଣିଛୁ, ସେ କଟକ ସହରରେ ପୋଷ୍ଟିଂ ଥିଲେ, ସାଲେପୁରରେ ବି ଇଏ ଥିଲେ। ତେଣୁ ସେ କୋଟିପତି ଏସିପିଙ୍କର, ସେ ଗୋଟେ ଦଳର ପ୍ରମୁଖ, ରାଜ୍ୟ ଦଳର, ବିଜୁ ଜନତା ଦଳର ପ୍ରମୁଖ ଏଜେଣ୍ଟ ଭଳିଆ କାମ କରୁଥିଲେ। ବିଗତ ଦିନ ରହିଛୁ, ତା ପାଇଁ ଆସେମ୍ବ୍ଲି ଘେରାଉ ହେଇଛି, ଆମେ ଆସେମ୍ବ୍ଲି ଘେରାଉ ହେଇଛି, ତା ପାଇଁ ଦୁନିଆ କାର୍ଯ୍ୟାନୁଷ୍ଠାନ ହେଇଛି, ବହୁତ କିଛି ହେଇଛି। କିନ୍ତୁ କେଉଁଠି ନା କେଉଁଠି ଆଙ୍କ ବିନା ଛତ୍ର ଛାୟାରେ, ବିନା ପ୍ରୋତ୍ସାହନରେ ଏମାନେ ଏତେ ସୁରୁଖୁରୁ ଭାବେ କରୁଛନ୍ତି। ଆଉ ଯେତେବେଳେ ରିଟାୟାରମେଣ୍ଟ ଏଜ୍, ତାଙ୍କର ରିଟାୟାରମେଣ୍ଟ ଅଳ୍ପ ଦିନ ବାକି ଅଛି କି ରିଟାୟାରମେଣ୍ଟ ହେଇଯାଇଛି, ତାପରେ ଧରା ହେଉଛି ତାର କାରଣ କ'ଣ, ତା ଅର୍ଥ ହେଉଛି ତମେ ଆମ ପାଇଁ କାମ କର, ଯେଉଁ ପର୍ଯ୍ୟନ୍ତ କାମ କରିପାରୁଛ ତମର ଅଛି, ଆମ ସାଙ୍ଗେ ସମ୍ପୂର୍ଣ୍ଣ ରୁହ, ଯେତେବେଳେ ଆମେ ଦରବରିଆ ହେବେ ତମ କାମ ସରିଗଲା, ତମକୁ ଆମେ ଲୋକ ଦେଖାଣି ଭାବେ ଧରିବୁ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।